ପୂର୍ବ ଅର୍ଜିତ କର୍ମ ବସେ, ଦୁଃଖ ସଦୃଶ ସୁଖ ଆସେ। ଏ ଅଧ ଊର୍ଦ୍ଧ୍ୱ ବେନି ପଥେ, ପ୍ରାଣିଏ ଭ୍ରମନ୍ତି ନିରତେ। ତାହାଙ୍କ ମଧ୍ୟେ ଜଣେ ଜଣେ, ଲୋଭିଲେ ସେ ଫଳ ଧାରଣେ। ଅର୍ଥାତ୍ ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ପୂର୍ବ ଜୀବନର କର୍ମ ଫଳରେ ସୁଖ ଓ ଦୁଃଖ ଆସେ। ଏହି ଜଗତର ମଧ୍ୟମ ଓ ଉଚ୍ଚ ପଥରେ ପ୍ରାଣୀମାନେ ନିରନ୍ତର ଭ୍ରମଣ କରୁଛନ୍ତି। ତାଙ୍କ ମଧ୍ୟରେ ଯେ ଲୋଭ ପ୍ରଭାବରେ ଆଗୁଆ ହୁଅନ୍ତି, ସେମାନେ ହରିଭକ୍ତି ପଥରୁ ଦୂର ହୋଇଥାନ୍ତି। ଅର୍ଥାତ୍ ପୂର୍ବ କର୍ମଫଳ ଲୋକମାନଙ୍କ ଜୀବନରେ ସୁଖ ଦୁଃଖ ଆଣେ ଓ ଲୋଭ ଏହାକୁ ହରିଭକ୍ତି ପଥରୁ ବିଚ୍ଛିନ୍ନ କରେ।